ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଛାତ ଉପରେ ଫୁଟିଛି ଆମ ପ୍ରିୟ ଜଗନ୍ନାଥଙ୍କର ପ୍ରିୟ ଫୁଲ, ଯେଉଁଟା ବ୍ରହ୍ମକମଳ ଫୁଲ। ପୁରୀ ଜିଲ୍ଲା ଗୋପକୁସୁମର କୁସୁପୁର ସୁଦର୍ଶନ ପରମାଣିଙ୍କ ଘରେ 4 ବ୍ରହ୍ମକମଳ ଫୁଲ ଫୁଟିଛି। ଏହି ଖବର ଶୁଣିବା ପରେ ସୁଦର୍ଶନଙ୍କ ଘରକୁ ଲୋକଙ୍କ ଛୁଅ ଛୁଟିଛି। ସୂଚନା ଅନୁସାରେ ଦୀର୍ଘ ଦିନ ହେବ ସୁଦର୍ଶନ ତାଙ୍କ ଛାତ ଉପରେ ଏକ ବ୍ରହ୍ମକମଳ ଫୁଲ ଗଛ ଲଗାଇଥିଲେ, କିନ୍ତୁ ମନରେ ଆଶା ଥିଲା ଯେ ଗଛ ଯେବେ ବି ଫୁଲ ଫୁଟିବ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବେ। ହଠାତ୍ ଛାତରେ ସନ୍ଧ୍ୟାର ଛାତ ଉପରକୁ ଗଲାବେଳେ ଦେଖିଲେ 4 ଫୁଲ ଫୁଟିଛି। ସାଙ୍ଗେ ସାଙ୍ଗେ ସେ ଖୁସିରେ ଭାବବିହୀନ ହୋଇପଡ଼ିଥିଲେ। ପରିବାର ଲୋକେ ମଧ୍ୟ ଧୂପ ଦୀପ ଦେଇ ଗଛଟିକୁ ପୂଜା ମଧ୍ୟ କରିଥିଲେ। ସେ କହିଥିଲେ କି ଆମେ ଭାଗ୍ୟବାନ, କାରଣ ଜଗନ୍ନାଥଙ୍କର ପ୍ରିୟ ପୁଷ୍ପ ବ୍ରହ୍ମକମଳ ଫୁଲ ଆମ ଛାତ ଉପରେ ଫୁଟିଛି ବୋଲି ସୁଦର୍ଶନ କହିଛନ୍ତି। ଏପଟେ ବ୍ରହ୍ମକମଳ ଫୁଲ ଜଗନ୍ନାଥଙ୍କର ପ୍ରିୟ ଫୁଲ ବୋଲି, ଯାହା ରାତିରେ ଫୁଟି ରାତିରେ ହିଁ ଝଡ଼ି ପଡ଼ିଥାଏ। ମହାପ୍ରଭୁ ପ୍ରତ୍ୟେକ ଦିନ ଶୟନକୁ ଯିବାବେଳେ ତାଙ୍କୁ ବଡ଼ ସିଂହାର ବେଶ କରାଯାଏ। ଏହାପରେ ରାତିରେ ମହାପ୍ରଭୁଙ୍କ ପ୍ରିୟ ଫୁଲ ବ୍ରହ୍ମକମଳ ଫୁଲ ଅର୍ପଣ କରାଯାଇଥାଏ ବୋଲି କିମ୍ବଦନ୍ତୀ ରହିଅଛି। ଫୁଲଟି ମହାପ୍ରଭୁଙ୍କ ବ୍ରହ୍ମରେ ଲାଗୁଥିବାରୁ ଏହାକୁ ବ୍ରହ୍ମକମଳ ନାମରେ ନାମିତ କରାଯାଇଛି। ଏପଟେ ସୁଦର୍ଶନ ରାତିରେ ଫୁଲକୁ ନେଇ ଶ୍ରୀମନ୍ଦିରରେ ସମର୍ପଣ କରୁଥିବାରୁ ବେଶ୍ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କିଛି ବି ଛୋଟ ଜିନିଷଟେ ଅର୍ପଣ କଲେ ବହୁତ ମନରୁ ଶାନ୍ତି ମିଳିଥାଏ, କାରଣ ବ୍ରହ୍ମକମଳ ଫୁଲ ଯେଉଁଟା ଆମ କିମ୍ବଦନ୍ତୀ ଅନୁସାରେ ରହିଛି, ଭଗବାନଙ୍କୁ ଜଗନ୍ନାଥଙ୍କୁ ରାତିରେ ଦିଆଯାଏ, ତ ରାତିରେ ଏ ଫୁଲଟି ରାତିରେ ହିଁ ଫୁଟିକି ରାତିରେ ମଉଳିଯାଏ। ତେଣୁ ସେତେବେଳେ ହିଁ ସୁଦର୍ଶନ ଯେତେବେଳେ ଫୁଟିଲେ ସେତେବେଳେ ହିଁ ଜଗନ୍ନାଥଙ୍କ ପାଖକୁ ନେଇକି ଶାନ୍ତି ପାଇଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ କଥା। ଜଗନ୍ନାଥଙ୍କ ଠାକୁରଙ୍କ ପାଖରେ ଯେଉଁ ଛାତ ଉପରେ ଫୁଟିଛି ତାଙ୍କର 4 ଫୁଲ ଫୁଟିଥିଲା, ଯେଉଁ ବ୍ରହ୍ମକମଳ ଫୁଲ ସେ ନେଇକି ଭଗବାନଙ୍କ ପାଖରେ ଅର୍ପଣ କରିଛନ୍ତି, ନିଶ୍ଚିତ ଆମକୁ ବି ଶାନ୍ତି ଲାଗୁଛି। ନିଶ୍ଚିତ ଭାବରେ ତାଙ୍କ ମନକୁ ବି ନିଶ୍ଚିତ ଭାବରେ ଶାନ୍ତି ଲାଗୁଛି। ମହାପ୍ରଭୁ ଜଗନ୍ନାଥଙ୍କ ସେ 4 ଫୁଲ ଅର୍ପଣ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ନିଶ୍ଚିତ ଭାବରେ ବ୍ରହ୍ମକମଳ ଫୁଲ ବିଷୟରେ ଯଦି ଆପଣଙ୍କୁ ଏକ୍ସଟ୍ରା କ'ଣ ଜଣା ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।